ନମସ୍କାର, ଆକାଶ ଇନ୍ସପାୟର୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ତଳର କଥା ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆରବ ଦେଶରେ ଜଣେ ବ୍ୟବସାୟୀ ତାଙ୍କର କାମ ପାଇଁ ଏକ ଘୋଡ଼ା କିଣିବା ପାଇଁ ବାହାରିଲେ, ଏବଂ ଯେତେବେଳେ ଘୋଡ଼ା ମାର୍କେଟରେ ଯାଇ ପହଞ୍ଚିଲେ, ଗୋଟେ ହୃଷ୍ଟପୃଷ୍ଟ ସବଳ ଘୋଡ଼ାକୁ ଦେଖିଲେ, ତା'ର ମୂଲଚାଲ କଲେ, ଏବଂ ଯେଉଁ ପ୍ରାଇସ୍ରେ ଯେଉଁ ରେଟ୍ରେ ଫାଇନାଲ୍ ହେଲା ସେଇ ରେଟ୍ଟି ସେ ଘୋଡ଼ା ମାଲିକକୁ ଦେଇ ସେ ଘୋଡ଼ାଟିକୁ କିଣିକି ନିଜ ଘରକୁ ଆସିଲେ, ଏବଂ ଘରେ ପହଞ୍ଚି ଯେତେବେଳେ ଘୋଡ଼ାର ଉପରେ ଯେଉଁ ଗଦି ବି ଥାଏ ଯାହା ଉପରେ ସବାର ବସନ୍ତି, ସେ ଗଦିଟିକୁ କାଢ଼ି ତଳକୁ ଆଣିଲେ, ହଠାତ୍ ଦେଖିଲେ ସେ ଗଦିଟି ଟିକିଏ ଭାରି ଲାଗୁଛି। ଗଦିଟିକୁ ଓଲଟେଇ ଯେତେବେଳେ ଦେଖିଲେ, ଦେଖିଲେ ତା ତଳେ ଗୋଟେ ଭେଲଭେଟ୍ର ମୁଣି, ଗୋଟେ ଭେଲଭେଟ୍ର ଗୋଟେ ଛୋଟ ମୁଣିଟିଏ ଅଛି, ଏବଂ ସେ କୌତୂହଳ ବଶତଃ ଯେତେବେଳେ ମୁଣିଟିକୁ ଖୋଲି ଦେଖିଲେ, ଦେଖିଲେ ଯେ ତା ଭିତରେ ଅନେକ ମୂଲ୍ୟବାନ ମୋତି ରହିଛି ଏବଂ ହୀରା ନୀଳା ରହିଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜାଣିପାରିଲେ ଯେ ଯେଉଁ ଘୋଡ଼ାର ମାଲିକ ଯାହା ପାଖରୁ ସେ କିଣିକି ଆଣିଛନ୍ତି, ନିଶ୍ଚିତ ଭାବରେ ଭୁଲ ବଶତଃ ସେ ମୁଣିଟିକୁ ସେ ଛାଡ଼ି ଦେଇଛନ୍ତି। ଏହା ଦେଖି ତାଙ୍କର ଆଖପାଖରେ ଯେଉଁମାନେ ସବୁ ସହକାରୀମାନେ ଥିଲେ କହିଲେ, ଯାହା ହଉ ଆପଣ ଘୋଡ଼ା ସହିତ ଏତେ ମୂଲ୍ୟବାନ ଜିନିଷ ପାଇଗଲେ, ଆପଣ ବହୁତ ଭାଗ୍ୟବାନ। କିନ୍ତୁ ସେ ସମସ୍ତଙ୍କୁ ଥରେ ଦେଖି ସେ ବ୍ୟବସାୟୀ ଜଣକ ପୁଣି ସେ ମୁଣିଟିକୁ ନେଇ ସେ ଘୋଡ଼ାର ମାଲିକ ପାଖକୁ ପହଞ୍ଚିଲେ ଏବଂ କହିଲେ, ହେ ମହାଶୟ, ଆପଣଙ୍କ ପାଖରୁ ମୁଁ ଏ ଘୋଡ଼ାଟି କିଣିଥିଲି, କିନ୍ତୁ ଭୁଲ ବଶତଃ ବୋଧହୁଏ ଆପଣ ଏ ମୁଣିଟିକୁ ଘୋଡ଼ାର ଯେଉଁ ଉପରେ ଥିଲା ତା'ର ସବାର କରିବା ପାଇଁ ଯେଉଁ ଜାଗା, ତା ଭିତରେ ଆପଣ ଛାଡ଼ି ଦେଇଛନ୍ତି। ଆଶ୍ଚର୍ଯ୍ୟ ହୋଇକି ସେ ଘୋଡ଼ା ମାଲିକ ଜଣକ ଖୋଲିକି ଦେଖିଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଆପଣଙ୍କର ସଚ୍ଚୋଟତା ପାଇଁ ମୁଁ ଆପଣଙ୍କୁ କେଉଁ ଧନ୍ୟବାଦ ଦେବି? ଆପଣ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ, କାରଣ ସାରା ଜୀବନର ପୁଞ୍ଜି, ସାରା ଜୀବନର ଯେତେ ମୁଁ କଷ୍ଟ କରିଥିଲି ତାକୁ ସଞ୍ଚିତ କରି ମୁଁ ଏ ହୀରା ନୀଳା ମୋତିକୁ ମୁଁ ସଞ୍ଚୟ କରିଥିଲି, ଏବଂ ଆକୁ ନେଇ ମୁଁ ମୋ ଦେଶକୁ ଯାଇଥାନ୍ତି। ଯଦି ଏଗୁଡ଼ିକ ହଜିଯାଇଥାନ୍ତା, ତାହେଲେ ହୁଏତ ମୋର ଅନେକ ବର୍ଷର ପରିଶ୍ରମ ନଷ୍ଟ ହୋଇଯାଇଥାନ୍ତା। ମୁଁ ଆପଣଙ୍କୁ କେଉଁଭଳି ଭାବରେ ଧନ୍ୟବାଦ ଦେବି ଜାଣିପାରୁନି, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇ ଯେଉଁ ହୀରା ନୀଳା ମୋତି ଅଛି, ତା ଭିତରୁ ଆପଣ ଦୁଇଟି ମୋତି, ଆପଣ ଦୁଇଟି ହୀରା କିମ୍ବା ମୋତି ଯାହା ଆପଣଙ୍କୁ ଇଚ୍ଛା ହେଉଛି ଆପଣ ନେଇଯାଆନ୍ତୁ। ସେ ବ୍ୟବସାୟୀ ଜଣକ ହସିଲେ ଏବଂ କହିଲେ, ନା, ମୁଁ ଆପଣଙ୍କୁ ଘୋଡ଼ା ପାଇଁ ଯାହା ଉଚିତ ପ୍ରାପ୍ୟ ତାହା ଦେଇଛି ଏବଂ ଘୋଡ଼ାଟିକୁ ନେଇଛି। ଏ ହୀରା ନୀଳା ମୋତି ପାଇଁ ମୁଁ କିଛି ପଇସା ନେଇନଥିଲି ବା ଦେଇନଥିଲି, ସେଥିପାଇଁ ଏହାର ସମ୍ପୂର୍ଣ୍ଣ ଭାବରେ ମାଲିକ ଆପଣ, ତେଣୁ ଏ ହୀରା ନୀଳା ମୋତି ଆପଣ ରଖନ୍ତୁ। କିନ୍ତୁ ପୁଣି ସେ ଘୋଡ଼ା ମାଲିକ ଜଣକ ତାଙ୍କୁ ପୁଣି ଆଉ ଥରେ ରିକ୍ୱେଷ୍ଟ କଲେ ଯେ, ନାଇଁ ନାଇଁ, ଆପଣ ଏତେ କଷ୍ଟ କରି ଏତେ ବଟ ଆସିଛନ୍ତି, ଦୟାକରି ଆପଣ ଦୁଇଟି ହୀରା ନୀଳା ମୋତି ଯାହା ଚାହୁଁଛନ୍ତି, ଗୋଟିଏ କିମ୍ବା ଦୁଇଟି, ଆଟଲିଷ୍ଟ ଗୋଟିଏ ରଖନ୍ତୁ। ସେତେବେଳେ ପୁଣି ସେ ବ୍ୟବସାୟୀ ଜଣକ ହସିଲେ ଏବଂ କହିଲେ, ଆକ୍ଚୁଆଲି ମୁଁ କହିବା କଥା ନୁହେଁ, କିନ୍ତୁ ଆପଣଙ୍କୁ କହିଦେଉଛି, ସବୁଠାରୁ ମୂଲ୍ୟବାନ ହୀରାଟିକୁ ମୁଁ ମୋ ପାଖରେ ରଖିଦେଇଛି ଆପଣଙ୍କୁ ଦେବା ପୂର୍ବରୁ। ଏ ମୁଣିଟି ସବୁଠାରୁ ମୂଲ୍ୟବାନ ଯେଉଁ ହୀରାଟି ଥିଲା ଆ ଭିତରେ, ତାକୁ ମୁଁ ରଖିଦେଇଛି। ଏହା ଶୁଣି ସେ ଘୋଡ଼ା ବ୍ୟବସାୟୀ ଜଣଙ୍କ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ମୁଣିଟିକୁ ଖୋଲି ଗଣିବାକୁ ଲାଗିଲେ। ଗଣି ଦେଖିଲେ ଯେ, ବାରମ୍ବାର ଗଣି ଦେଖିଲେ ଯେ, ଯେତିକିଟି ସେ ହୀରା ନୀଳା ମୋତି ରଖିଥିଲେ ତା ଭିତରେ, ସବୁଗୁଡ଼ିକ ତା ଭିତରେ ସେମିତି ଅଛି, କିଛି ବି ମିସ୍ପ୍ଲେସ୍ ହେଇନି, କିଛି ବି ହଜିନି। ଆଶ୍ଚର୍ଯ୍ୟର ସହିତ ସେ ପୁଣି ପଚାରିଲେ ସେ ବ୍ୟବସାୟୀ ଜଣଙ୍କୁ, ଆପଣ କେଉଁ ହୀରାଟିକୁ ରଖିଛନ୍ତି? ମୋର ତ ଯେତିକିଟି ହୀରା ମୁଁ ରଖିଥିଲି, ମୋତି ରଖିଥିଲି, ସବୁ ଏହା ଭିତରେ ଅଛି, ଆପଣ କେଉଁ ହୀରାଟିକୁ ନେଇଛନ୍ତି ମୋତେ ଦୟାକରି କୁହନ୍ତୁ। ସେତେବେଳେ ସେ ବ୍ୟବସାୟୀ ଜଣଙ୍କ ଘୋଡ଼ା ମାଲିକଙ୍କୁ କହିଲେ, ଯେ ମୁଁ ମୋର ସବୁଠାରୁ ମୂଲ୍ୟବାନ ହୀରା ଯାହା ହେଉଛି ମୋର ଆତ୍ମସମ୍ମାନ, ସେ ଆତ୍ମସମ୍ମାନକୁ ମୁଁ ମୋ ପାଖରେ ରଖିଛି। ଯଦି ଏହା ଭିତରୁ ଗୋଟିଏ ବି ହୀରା ନିଏ ବା ମୋତି ନିଏ ବା ମୁଁ ରଖିଯାଇଥାନ୍ତି, ତାହେଲେ ମୋର ଆତ୍ମସମ୍ମାନରେ ବାଧା ପହଞ୍ଚିଥାନ୍ତା। ତେଣୁ ଆତ୍ମସମ୍ମାନ ହିଁ ମୋର ସବୁଠାରୁ ବଡ଼ ଅଳଙ୍କାର ବା ହୀରା। ଏବେ ଏ ଗପଟିର ଅର୍ଥ ହେଲା, ଜୀବନରେ ସବୁକିଛି ମିଳିଯାଇପାରେ, କିନ୍ତୁ ଥରେ ଆତ୍ମସମ୍ମାନ ଚାଲିଗଲେ, ଥରେ ଚରିତ୍ର ଚାଲିଗଲେ, ତାହା ମିଳିବା ବହୁତ କଷ୍ଟ। ଏବଂ ଯେତେବେଳେ ଆମକୁ କେହି ଦେଖୁନାହାନ୍ତି, ସେତେବେଳେ ଠିକ୍ କାମ କରିବା, ଠିକ୍ ରାସ୍ତାରେ ଯିବା, ସେଇଟା ହିଁ ପ୍ରକୃତରେ ଜଣେ ଭଲ ମଣିଷର କାମ ବା ଜଣେ ଚରିତ୍ରବାନ ମଣିଷର କାମ। ଆଶା କରୁଛି ଆଜିର ଏ କଥାରୁ ଆପଣମାନେ ଅନେକ କିଛି କଥା ଶିଖିଥିବେ। ତେବେ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଥ୍ୟାଙ୍କ ୟୁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।